ଅହମ୍ମଦାବାଦର ବୋଇଂ ବିମାନ ଦୁର୍ଘଟଣା ଏବେ ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଛି। ମାତ୍ର ଏହି ଭିତରେ ପ୍ରଭୁ ଜଗନ୍ନାଥଙ୍କ ରଥରେ ଲଗାଯାଇଛି ବୋଇଂ ବିମାନର ଚକ। ଜଗନ୍ନାଥ ସଂସ୍କୃତିର ପରମ୍ପରାକୁ ବହନ କରୁଥିବା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଏପରି କରିବାର ପ୍ରକୃତ କାରଣ କ'ଣ, ଚାଲନ୍ତୁ ଜାଣିବା ପର୍ଦ୍ଦାଫାଶର ଏହି ନୂଆ ଏପିସୋଡରେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ। କାହିଁ କେଉଁ କାଳରୁ ଘୋଷଯାତ୍ରାର ଏହି ନିଆରା ପରମ୍ପରା ଭଗବାନ ଓ ଭକ୍ତ ମଧ୍ୟରେ ଥିବା ଦୂରତାକୁ କମାଇ ଦେଇଥାଏ। ଓଡ଼ିଆ ହିସାବରେ ରଥଯାତ୍ରାର ଇତିହାସ ସମ୍ପର୍କରେ ଜାଣିବା ଆମର ଧର୍ମ ଅଟେ। ଦ୍ୱାପର ଯୁଗରେ ପ୍ରଥମ ଥର ପାଇଁ ପ୍ରଭୁ ଶ୍ରୀକୃଷ୍ଣ ଓ ବଳରାମ କଂସର ନିମନ୍ତ୍ରଣ ପାଇଁ ଅକ୍ରୂର ରଥରେ ମଥୁରାକୁ ଯାଇଥିଲେ। ଭକ୍ତମାନେ ସେବେଠାରୁ ଏହି ଦିନକୁ ରଥଯାତ୍ରା ରୂପେ ପାଳନ କରି ଆସୁଛନ୍ତି। ପ୍ରତ୍ୟେକ ବର୍ଷ ଅକ୍ଷୟ ତୃତୀୟା ଦିନଠାରୁ ରଥଖଳାରେ ପୂଜାରମ୍ଭ କରି ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥାଏ, ଯାହାକି 58 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ରୂପେ ତିଆରି ହୋଇଯାଏ। ପୁରୀରେ ଏହି ରଥଯାତ୍ରା ପାଇଁ ନିର୍ମିତ ରଥଗୁଡ଼ିକ ସମ୍ପୂର୍ଣ୍ଣ ରୂପେ କାଠରେ ତିଆରି ହୋଇଥାଏ। ଆଜ୍ଞାମାଳ ବିଜେ ପରେ ପ୍ରଥମେ 3ଟି କାଠଗଣ୍ଡିକୁ ଏକ ସୁନାର କୁରାଢ଼ୀରେ ଚିରି ରଥ କାର୍ଯ୍ୟ ଆରମ୍ଭ କରାଯାଏ, ଯେଉଁଥିରେ ମା ଦକ୍ଷିଣକାଳୀଙ୍କର ଆଶୀର୍ବାଦ ରହିଥାଏ। ପୁରୀରେ ରଥଯାତ୍ରା ଭଳି ଇସ୍କନ ଧର୍ମରେ ମଧ୍ୟ ରଥଯାତ୍ରା ପାଳନ କରାଯାଏ ଏବଂ ଏହି ବର୍ଷ ୱେଷ୍ଟବେଙ୍ଗଲର ଇସ୍କନ ଧର୍ମାବଲମ୍ବୀ ଭକ୍ତମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥରେ ସୁଖୋଇ ବିମାନର ଚକ ଲଗାଇଥିବାର ସୂଚନା ଦେଇଥିଲେ। ଘଟଣାଟି ରୋଚକ ଶୁଣାଯାଉଥିଲେ ମଧ୍ୟ ରଥଯାତ୍ରାର ମୌଳିକ ଆଧାରକୁ କେଉଁଠି ନା କେଉଁଠି କ୍ଷୁଣ୍ଣ କରିବାର ଆଭାସ ଦେଇଥିଲା। ତେବେ ଏହା କେତେଦୂର ଠିକ୍, ଆପଣ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାନ୍ତୁ। କିନ୍ତୁ ରଥରେ ବିମାନର ଚକ ଲାଗିବା କିଛି ନୂଆ କଥା ନୁହେଁ। ଆଜକୁ 48 ବର୍ଷ ପୂର୍ବେ ଆମେରିକାର ଜଣେ ଭକ୍ତ ପ୍ରଥମ ଥର ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥରେ ବୋଇଂ 747ର ଚକ ଲଗାଇଥିଲେ ଏବଂ ସେଥିରୁ ପ୍ରେରିତ ହୋଇ ଇସ୍କନର ଜଣେ ଭକ୍ତ 2005 ମସିହାଠାରୁ ରଥକୁ ପରିବର୍ତ୍ତନ କରିବାକୁ ଚିନ୍ତା କରିଥିଲେ। କିନ୍ତୁ ବୋଇଂ ବିମାନର ଚକ ମିଳିବା ଅତ୍ୟନ୍ତ କଷ୍ଟକର ହୋଇଥିବାରୁ ସେ ରଷିଆକୁ ଯାଇ ସୁଖୋଇ ବିମାନ ନିର୍ମାତାଙ୍କ ସହ ଯୋଗାଯୋଗ କରିଥିଲେ ଏବଂ ଜାଣିବାକୁ ପାଇଥିଲେ ଯେ ଭାରତୀୟ ବାୟୁସେନାରେ ବ୍ୟବହୃତ ସୁଖୋଇ ବିମାନ ପାଇଁ ଭାରତୀୟ କମ୍ପାନୀ ଏମ୍ଆର୍ଏଫ୍ ହିଁ ଟାୟାର ନିର୍ମାଣ କରିଥାଏ। ଦୀର୍ଘ 20 ବର୍ଷର ପ୍ରଚେଷ୍ଟା ପରେ ପ୍ରଥମ ଥର ପାଇଁ ଏମ୍ଆର୍ଏଫ୍ ଠାରୁ ଚକ ମିଳିବା ପରେ ସେ ଏହାକୁ ଏହି ବର୍ଷ ପ୍ରଥମ ଥର ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥରେ ଲଗାଇଥିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ଅନେକ ଭକ୍ତ ଅନେକ ପ୍ରକାର ଦାନ କରିଥାନ୍ତି। ସେ ଭକ୍ତ ଦାସିଆ ବାଉରୀ ହେଉ ଅବା ଭକ୍ତ ବନ୍ଧୁ ମହାନ୍ତି ହୁଅନ୍ତି, ମହାପ୍ରଭୁଙ୍କ ପାଇଁ ଭକ୍ତର ଆବେଗ ସଦାସର୍ବଦା ମହତ୍ତ୍ୱପୂର୍ଣ୍ଣ ରହିଆସିଛି। ତେବେ ଏପରି ରଥରେ ଯୁଦ୍ଧ ବିମାନର ଚକ ଲଗାଇବା ଏଥିରେ ଏକ ନୂତନ ପୃଷ୍ଠା ଯୋଡ଼ି ଦେଇଛି। କିନ୍ତୁ ଏଠାରେ ଗୋଟିଏ କଥା କହି ରଖିବୁ, ଆଧୁନିକର ବଶବର୍ତ୍ତୀ ହୋଇ ଆମେ ଆମର ପରମ୍ପରାକୁ ଭୁଲିଯିବା ଆଦୌ ଉଚିତ ନୁହେଁ। କାରଣ କିଛି ଦିନ ତଳେ ଦୀଘାର ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମର ନାମକରଣ କରିବା ବିବାଦର ବିଷୟ ହୋଇଥିଲା। ତେବେ ଆପଣଙ୍କର ଏଥିରେ ମତ କ'ଣ? ଏହି ସମ୍ପର୍କରେ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାନ୍ତୁ ଏବଂ ମହାପ୍ରଭୁଙ୍କ ପାଇଁ ଆପଣଙ୍କର ଭକ୍ତି ସଦାସର୍ବଦା ଏମିତି ଥାଉ। ଜୟ ଜଗନ୍ନାଥ।